ଆମ ସମସ୍ତଙ୍କ ଲୋକପ୍ରିୟ ପୁସ୍ତକ ହେଉଛି ହନୁମାନ ଚାଳିଶା। ପ୍ରାୟ ସମସ୍ତେ ପଢ଼ନ୍ତି, ଛୋଟରୁ ବୁଢ଼ା ଯାଏଁ। କିନ୍ତୁ ଆପଣ କେବେ ଜାଣିବାକୁ ଚାହିଁଛନ୍ତି କି ଏ ହନୁମାନ ଚାଳିଶା କିପରି ଲେଖା ହୋଇଥିଲା ଓ କିଏ ଲେଖିଥିଲେ? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା। ତୁଳସୀ ଦାସ ତାଙ୍କ ଆଶ୍ରମରେ ଲୋକଙ୍କୁ ସବୁଦିନ ରାମ କଥା ଶୁଣାନ୍ତି। ସେଦିନ ମଧ୍ୟ ଶୁଣାଉଥିଲେ। ହଠାତ୍ ଦୁଇ ଜଣ ରାଜାଙ୍କ ଦୂତ ଆସି ପହଞ୍ଚିଗଲେ। କହିଲେ, ତୁଳସୀ ଦାସ କିଏ? ସେଠୁ ତୁଳସୀ ଦାସ ଉଠିକି କହିଲେ, ମୁଁ ତୁଳସୀ ଦାସ, କ'ଣ ହେଲା? ନା, ଆପଣଙ୍କୁ ରାଜା ଯିବାକୁ କହିଛନ୍ତି, ଆପଣ ଆମ ସାଙ୍ଗରେ ଚାଲନ୍ତୁ। ତୁଳସୀ ଦାସ କହିଲେ, କାହିଁକି? କ'ଣ ମୁଁ କିଛି ଭୁଲ କରିଛି? ସେ କହିଲେ, ନା ନା, ଆପଣ ରାମଚରିତ ମାନସ ଲେଖି ବହୁତ ଚର୍ଚ୍ଚାରେ ଅଛନ୍ତି। ରାଜା ଆପଣଙ୍କୁ କେବେ ଦେଖିନାହାନ୍ତି ତ ସେ ଦେଖା କରିବାକୁ ଚାହୁଁଛନ୍ତି। ତୁଳସୀ ଦାସ କହିଲେ, ମୁଁ ଜଣେ ବାବାଜୀ ଲୋକ। ମୁଁ ମୋ ପ୍ରଭୁଙ୍କ ଛଡ଼ା କାହାର ଆଦେଶ ମାନିବା ଲାଗି ବାଧ୍ୟ ନୁହଁ। କିନ୍ତୁ ତମ ରାଜା ଚାହିଁଲେ ଆମ ଆଶ୍ରମକୁ ଆସିପାରିବେ। ଦୂତମାନେ କହିଲେ, ଜାଣିଛନ୍ତି, ଆମ ରାଜା ନାଁ ଶୁଣିବାକୁ ପସନ୍ଦ କରନ୍ତିନି। ତମେ ଜାଣି ଜାଣି ଭୁଲ କରୁଛ। ଦୂତମାନେ ଫେରିଗଲେ। ରାଜାଙ୍କୁ ଯାଇ ସବୁ କଥା କହିଲେ। ରାଜା ରାଗିଗଲେ। କହିଲେ, ତାଙ୍କୁ ବନ୍ଦୀ କରିକି ନେଇକି ଆସ ଓ କାରାଗାରରେ ପୁରାଇ ଦିଅ। ଦୂତମାନେ ତାଙ୍କୁ ଆଣି କାରାଗାରରେ ପୁରାଇ ଦେଲେ ଓ କହିଲେ, ଏଥର ତମେ ବୁଝିଗଲ ଆମ ରାଜାଙ୍କୁ ମନା କରିବାର ମାନେ? ତମ ରାମଙ୍କୁ ଡାକ, ସେ ତମକୁ ରକ୍ଷା କରିବେ। ତୁଳସୀ ଦାସ ହସିଲେ ଓ କହିଲେ, ଏ ଛୋଟ କାମ ଲାଗି ମୋ ପ୍ରଭୁଙ୍କୁ ଆସିବା ଆବଶ୍ୟକତା ନାହିଁ। ଦୂତମାନେ ଚାଲିଗଲେ। ତୁଳସୀ ଦାସ କ'ଣ କରିବେ, କାହାକୁ କହିବେ? ହଠାତ୍ ମନେ ପଡ଼ିଗଲା ସଙ୍କଟ ମୋଚନ ହନୁମାନଙ୍କ କଥା। ତୁଳସୀ ଦାସ ସ୍ଥିର କଲେ, ସଙ୍କଟ ମୋଚନ ବୀର ହନୁମାନ ହିଁ ତାଙ୍କୁ ଏ ସଙ୍କଟରୁ ଉଦ୍ଧାର କରିପାରିବେ। ସେଠୁ ସେ ଲେଖିବା ଆରମ୍ଭ କଲେ। ଲେଖୁ ଲେଖୁ 40 ଚଉପାଇ ଲେଖିଦେଲେ। ଯେତେବେଳେ ସେ ଚଉପାଇ ପଢ଼ିବା ଆରମ୍ଭ କଲେ, କେଜାଣି କୁଆଡ଼ୁ ପ୍ରବଳରୁ ପ୍ରବଳ ମାଙ୍କଡ଼ମାନେ ଆସିବା ଆରମ୍ଭ କରିଦେଲେ। ଦୂତମାନେ ମାଙ୍କଡ଼ମାନଙ୍କୁ ସମ୍ଭାଳି ପାରିଲେ ନାହିଁ। ତୁଳସୀ ଦାସ ଯେଉଁ କାରାଗାରରେ ଚାଳିଶା ପାଠ କରୁଥିଲେ, ସେ କାରାଗାରର ଚାରିପଟେ ବୁଲିଲେ। ରାଜଭବନ ଛାରଖାର କଲେ। ଅସମ୍ଭାଳ ପରିସ୍ଥିତି ହୋଇଗଲା ରାଜଭବନର। ରାଜା ବ୍ୟତିବ୍ୟସ୍ତ ହୋଇପଡ଼ିଲେ। କ'ଣ କରିବେ କିଛି ଜାଣିପାରିଲେ ନାହିଁ। ବୀରବଲଙ୍କୁ ଡାକିଲେ। କହିଲେ, ବୀରବଲ, କିଛି କର। ବୀରବଲ କହିଲେ, ରାଜନ, ଆପଣ ଯାହାକୁ କାରାଗାରରେ ରଖିଛନ୍ତି ସେ ଜଣେ ରାମ ଭକ୍ତ। ସେ କାରାଗାର ଭିତରୁ ସଙ୍କଟମୋଚନ ବଜରଙ୍ଗବାଲିଙ୍କୁ ଡାକୁଛନ୍ତି। ମାଙ୍କଡ଼ମାନେ କେବେ ହେଲେ ଏଠୁ ଯିବେ ନାହିଁ। ପରିସ୍ଥିତି ଆହୁରି ଅସମ୍ଭାଳ ହେବା ପୂର୍ବରୁ ଆପଣ ତୁଳସୀ ଦାସଙ୍କୁ କାରାଗାରରୁ ମୁକ୍ତି କରିଦିଅ। ଏ ମାଙ୍କଡ଼ମାନେ ଆପେ ଆପେ ଚାଲିଯିବେ। ରାଜା ଆଦେଶ ଦେଲେ, ତୁଳସୀ ଦାସଙ୍କୁ ମୁକ୍ତି କରାଯାଉ। ତୁଳସୀ ଦାସଙ୍କୁ ମୁକ୍ତି କରାଗଲା ଓ ଧୀରେ ଧୀରେ ମାଙ୍କଡ଼ମାନେ ପଳାଇଗଲେ। ସେ ଦିନଠାରୁ ତୁଳସୀ ଦାସ ଲେଖିଥିବା ସେଇ 40 ଚଉପାଇ ହନୁମାନ ଚାଳିଶା ରୂପେ ପ୍ରଚାର ହେଲା। ଯେଉଁଭଳି ପରିସ୍ଥିତି ଥାଉ ନା କାହିଁକି, ଯଦି ଭକ୍ତି ଭାବରେ ହନୁମାନ ଚାଳିଶା ପାଠ କରାଯାଏ, ସବୁ ପ୍ରକାରର ସଙ୍କଟ ଦୂରେଇ ଯିବ। ଏ କଥା ନିଜେ ତୁଳସୀ ଦାସ ହିଁ କହିଛନ୍ତି। ଜୟ ଶ୍ରୀରାମ।